ठाकुराणी ମୁଁ ଜାଣିନି ଆପଣ ତୁ ଜାଣୁଥିଲୁ ଖାଲି ଛଣ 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 ଖାଲି ହଉଛି କାହିଁଲ ତୁ ମା ହେଇକି ବେରଲ ଆପଣ ତ ଭୋପା ହେଲା ହେଲା ଲାଗୁଛି କିଲୋ ଗୋବର ପାଣି କହୁଛୁ ଗୋବର ପାଣି ତ ଛେରା ପହରା କରୁଛୁ ତୁ ଏ ମାଣ କୋଉଟେ କଣ ଶିଖେଲୁ ଏମିତି ହଁ ଗୋଟେ କାମ କରେ ଗୋଟେ କାମ କରେ ହଳ ବନ୍ଧେ ତୁ କଣ କରୁ ମୁଁ ବଡ ମୁଣ୍ଡେ ସାଉ ଦେଖେ ଭଲ ଜାଣୁଛି ଗୋଟେ କାମ କରେ ତୁ ମହାପୁରର ଘଣ୍ଟା ଘରକୁ ଯିବୁ ବଡ ପୁଡୁ ଘରେ ବ୍ୟଞ୍ଜନ ଅଛି ନେଇକି ଆସୁ ଜଲ୍ଦି ଆସୁ ଲୋକ ନେଟ କରିବୁନୁ ହଁ Rai
विहारिणी मा दुष्ट संहारिणी औ शंकर भाविनी गिरिराज दुलानी औ सारला विमला कमला दे गौरी औ शरण पारे तो हरि गो नारायणी माता शरण पारे पशुपति प्रिया भगवती कामती औ पर्वतराज कन्या पार्वती तो नाम औ पदाको पद देउठी भूमि सारिण पद्म पादे दिय सान नारायणी पद्म पादे भरोसा नारायणी चरण संगतु रखिल हे मस्तक उपर औ चाखिल विषतु हे रस औ चमकिले पेटी सगोटी रे भगवान तब चरण पड़िले शरण पंचानन तब शरण पड़िले बेला तू मामली परलो हां तू बोल के हां तू घर को जाना जाना नहीं तो ठिया ठिया का मां हो तुझे तू आ हौड़ी की घर कर तापर कम कोई तू इने को बेले जाकू तू साला माड उच्चा दो ये ठिया की घर कर मां तू देखो हूं हाल मारा के ना आका मेरा तोड़ा गोड़ा लो बड़ा तोड़ा गोलू को हां चार कर दे तू मार देख ले के से देखिनी मु देखि जा आ देखि भी देते नाले मां बोल तुम एते में कोई ने बोल जंती एते लोग है तो मैं अपमान करतो ये अपमान करिला रे हां तोर बांगड़ा पिलाड़ी दाना है कि नहीं को ए मां तू के ने जान ले तोर जगत रो दाना ने बारा की साताने बुढ़ी मां ठाकुरानी हां मु जानी ना कोन तू जान दिलो हां तू तो खाली छन छन खाली होत कांड तू मां की बरलो आ तोरा तो भोपा ले ना उठिलो तू माई तू जदी तल अंडा पिला को कम बैठो बोले जण माई की ना पाछुची की केबे केबे अंडा ना पाछले जी ना तू जदी माई तू हां मु के हम भक्ति को ताले मु विश्वास करी तू बोलगिरी कहलो जिया ले मो राग होची केम भक्ति को हेलो हां तो हाथ
ହାତରେ ଯଦି ସବୁ ଥାନ୍ତା ହଁ ତୁ ମୋ ପାଖକୁ କାଣା ଆସିଲ କାହିଁକି ଆମେ ଧରିଛି କହ ଆଙ୍କୁ ଫୁଲୁଟି ନହେଲେ ଟଙ୍କାଟେ ଧରିକି ଯାଇଛୁ ଦକ୍ଷିଣା ପକେଇବା ଇଏ ମା ହେଇଛି ପରା ହଁ ଇଏ ମାର ମୋ ହାତରେ କିଛି ହେଲେ ନାହିଁ ତୁ ମା ହେଇଛି ପରା ଲୋ ତୋ ହାତରେ ତ ସବୁ ଥାନ୍ତା ହଁ ତୁ ମୋ ପାଖକୁ କାଣା ଆସିଲ କିଛି ନାହିଁ ଗାଲୁ କାଚୁ ଗାଲୁ पहले माँ तो शांति है बारो बोलिए भेलो ନାଇଁ ଯେ हाँ जी ତୁ ଯୁଆଡେ ଆଇଛୁ हाँ ସେ କଥା ଆଉ ଆଜି ଯେତେ କହିବୁ आए ବୁଝିଲୁ हाँ ଏବେ ଯାତ୍ରା ଚାଲିଛି हाँ ଲୋକ ଭିଡ଼ हाँ ତୋ ପାଖରେ ମୁଁ ଟାଇମ୍ ଦେଖିବା ଟାଇମ୍ ନାହିଁ हाँ ଯାତ୍ରା ସରିଲେ ଆଉ ତୁ ଭଲ ସାରା କହିବି हाँ ମତେ ତୁ କେଉଁ ଦଉ କହ क्या मैं दोनों ମିଶ୍ରି ପଣା ଦଉ हाँ देवी देवी हाँ हाँ ଯା ଆମ ମୋ ସାନ ଭଉଣୀ କଣ ଆଇଛି ମାଗିବାକୁ ତ କୋଉଠି ହଁ ହଁ କାଢିକିରି ଦେଇଦେବୁ ହେଲା ଆଲୋ ପୁରା ଖାଇ ମତେ କେଉଁ ଢୁକିବାକୁ ଆଉଥିଲ ତୁ ନାଇଁ ଲୋ ମା ପୁରା ଖାଇ ପଇସା ହେଇଯାଇଛି ରେ ତତେ ବହ ଠିଆ ଠିଆ କଲି ନା ଠିଆ ଠିଆ ନାହିଁ ମା ପାଖରେ ହାମୁଡ଼ିକିରି ଗଲା ଏକା ମା ଗ୍ରହଣ କରିବ ହଁ ଠିଆ ଠିଆ ମା କିଏ ଗାର ନୁହଁ ମୋର ଫୁଟୁନି କି ଫାଟୁନି ଲୋ ମା ତୋତେ ତ 10 ବର୍ଷରୁ 12 ବର୍ଷ ହେଇନି ହଁ ତୁ ତ ଜ୍ଞାନ ପାଇନୁ ତୁ କୁଆଡେ ଫଳ ଖାଇବାକୁ ଆସିଲ ମା କେମିତି କରିବ ଫୁଟୁନି କି ଫାଟୁନି ଆଉ ଫୁଟେଇ ଦେବି କେବେ ଏବେ ହଁ 4 ଘଣ୍ଟା ଲାଗିଗଲେ ପିଲାମାନେ ହାଡ଼ରେ ହେଇକି ଏବେ ଅଛନ୍ତି ତ ସେ ଠିଆ ହେଇଥିଲି ସେ ଗୋଷ୍ଠୀ କରିଛି ଅଙ୍ଗେଇଲୁଣ୍ଡା ଜି ଫୁଟେଇଲି ରଙ୍ଗେଇ ଲୁଣ୍ଡା ହେଲେ ଦରକାର ପଡୁନି ଆଉ ଦେଖୁଛୁ ତ ଉପରକୁ ପଛ କାଟି କେଡେ ବଡ ପାହାଡ ଅଛି ତୁ ଖାଲି ଚାଞ୍ଚରା ପଥର ଉପରକୁ ପଳେଇଲେ ଫୁଟିଯିବୁ ତୋର ସିନା ଫୁଲ ଫୁଟିବାକୁ ପାଣି ଦରକାର ହଉଛି ତୁ ଫୁଟିବା ପାଇଁ ଚାଞ୍ଚରା ପଥର ବେଷ୍ଟ ହଁ ହେଲେ ଫୁଟିବା ପାଇଁ ଚାହୁଁଛୁ ହଁ ଆଳତି ହେଲା ବେଳକୁ ହଁ ଯୋଉ ପିଲାଟା କହୁନଥିଲା ରଙ୍ଗେଇ ଲୁଣ୍ଡା ହଁ ସେ କଣ ଡ୍ରେସ୍ ପିନ୍ଧି କହୁଥିଲା ରଙ୍ଗେଇ ଲୁଣ୍ଡା ଦୂର ହବ ହେଲେ ବା ଚାଞ୍ଚରା ପଥରକୁ ନେଇଯିବୁ ଟିକେ ଜଲ୍ଦି କିନା ଫୁଟିଯିବ ଇଏ ହଁ ହଁ ମତେ କିଏ ଦଉ କହ ଏବେ ମିଶିଲି ପାଣି ଦେବି କିଏ ମିଶ୍ରି ପଣା ଦଉ ତୁ ଦାଣ୍ଟିକି ଦଉ ହଉ ଦାନ୍ତିକି ଖାଉ ଦଉ ନା ଏ ମା ପୁରା ଖାଇ ମା ପୁରାଇଛି ଆଉ ଆଉ ଖାଲି ପୁରା ଖାଇବୁ ଯାଉ ମା ଆଉ ଚେଲା ଯା ଆଉ କିଏ ଅଛି ନା ପଳେଇଗଲ ନା ସମସ୍ତେ ଛାଡ଼ାନ୍ତି ଯେତିକି ଆଇନାହାନ୍ତି କେଡ ସଣ୍ଡଳିଆ ହେଲାଣି ଲୋ ମାଲୋ ଠିଆରେ ଠିଆରେ କଲିଲ ତୁ ଠିଆ ହେଲେ ଶଳା ତୁ ଠିଆ ହେଲେ ମୋର ବେକ ପାଇଗଲେ ତତେ ଅନେକୁ ମୋର 6 କିଲୋମିଟର ଉପରକୁ ମାଲୋ ଆଜି ଜଗା ପେଲି ଦେଇଥିଲ ଓ ଜଗାଲ ଆଡେ ପଛପଟ ବସିଥିଲ ଧଳା ଟୋପି ହଉ ହେଲା ଯେ ତୁ ଯାହା ହେଲା ତୁ ବୁଢା ଖାଇକି ମୁଁ ସମ୍ଭାଳି ପାରିନି ତୁ ତ ବାରବୁଲା ଷଣ୍ଢ ତୁ ଆଉ ଟିକେ ଗଲେ ନାଟ ଭାଙ୍ଗିଗଲେ ତତେ ଆଉ କିଏ ଭେଟିବନି ଆଉ ଥରେ ବାଟ ବାଟିଛେ ଆଉ ଗୋଟେ ଜୋଟେଇ ଦେଲ ଜୋଟେଇବୁ ଜୋଟା ଜୋଟରେ ମା 1 ନମ୍ବର ଅଛି ଛାଡ଼ିବନି ତୁ ଆଗେ ତା ମୋ ପାଇଁ ଗୋଟେ ବୋତାଡି ଆଡଜଷ୍ଟ କରେ ନାଲୋ ମା ବୁଦ୍ଧା ଦେଇପାରିନି ଆକ୍ୟନ୍ତୁ ମେଣ୍ଢା ଦଉ ନାଲୋ ମେଣ୍ଢା ଦେଇପାରିନି ଆକ୍ୟନ୍ତୁ ଗୋଟେ କୁକୁଡ଼ା ଦେଇଥିଲି କୁକୁଡ଼ା ଦଉ ଗଞ୍ଜା ଦବୁ ହଁ ମାଇ କୁକୁଡ଼ା ମା ଖାଉନି ନାଲୋ ମୋ ଦ୍ୱାରା ହବନି ହବ କୁକୁଡ଼ା ହବ କୁକୁଡ଼ା ତ କୁକୁଡ଼ା ଆଉ ତୁ ଯେତେଟା କଣ ମୁଁ ସେତେଟା କରିବି ଶୁଣେ ହଁ ଆଳତି ସରିଲେ ଆଉ ଗୋଟେ ପକ ସୁକା ଡଙ୍ଗରିଆ ଦେବି ହଁ ମା ସୁନ୍ଦର ଗୋଟେ ଦେବି ହଁ ମୁଣ୍ଡରେ ନଗବୁ ଯୋଉ ପିଲାଟା ଗଣବୁ ସେ ପିଲା ତ ପଛରେ କୁକୁର ହଳିଆ ବୁଲିଗଲ ନଉଛି ସିଏ ହେଲେ ବୁଲିବ ସିଏ ହେଲେ ବୁଲିବ ଯା ହଉ ମୋର ଟାଇମ ହେଲାଣି ଆହୁରି କେତେ ଦାଟ ଅଛି ମାଲୋ କଲି ତୁ ଆଗେ ତା ଉଠେ ସମ୍ଭାଳିକିରି ନହେଲେ ଆଉ ଥରେ ପଡିଯିବ ବୁଝିଲୁ ବେଲା କଳା ବୋଦା ଦେବି ବୋଲିଲ ତୁ ସହିଥିଲୁ ଆଉ କଳା କୁକୁଡ଼ା ଦେବି ବୋଲିଲ ତୁ ସହିଥିଲୁ ଆଉ ମିଶ୍ରି ପଣାଟେ ଦେବି ବୋଲିଲ ତୁ ସହିଥିଲୁ ଆଉ କାନ୍ତିକି କୁକୁଡ଼ା ଦେବି ବୋଲିଲ ତୁ ସହିଥିଲୁ ଆଉ ନ ଦେଇ ପାରିଣ ତୁ ହିଁ ଦେଲୁ ପାସରି ଆଉ ନ ଦେଇ ପାରିଣ ତୁ ए साऊ ये साऊ हाँ ये तेते उलुक ए नाही लुक लुक ए कोन तमरो काम न बनाए खरा टेके गई रोड ठिया छ है एरा तो देहकु जगतर जननी बारा खिसांदणी मा मंगला प्रश्न आइतले मोदी के कान नंगला हिले तो दिवा छ कबला मा मंगला महाप्रभु महाप्रभु हां चले से ओहरिया ना लगे सुने हां तो हां भो कहली हां ए गारे केतन को बर गले रे हां बुझलु हां
ଶୁଣେ हाँ ମା ତ ଅନ୍ତର୍ଜ୍ଞାନ ହେଇଗଲେ हाँ ଆଉ ଗୋଟେ କାମ କରେ क्या करी ଦେଖୁନା କେମିତି ଲେଖା ହେଲାଣି ପୁଅ हाँ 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 ମହନ୍ତ କରେ मंत्र करी ହଁ पुरुष कोड़े ପୁରୁଷ ତ ଘରେ ओशारे यार कथा ओल्टा क्या बोलते ମୂର୍ଖ ପିଲା ପୁରୁଷ ଘରେ ପଢାନ୍ତି पुरुष बता नहीं पुरुष घर ଆଉ ପୂର୍ବ ପିଲା ଇଏ ଆଉ ପୂର୍ବ କଥା କହୁନୁ हाँ कोड़े ବଡ ବଡ କଥା କହୁଛୁ କୁହ ଆହୁରି ମୁଁ ଶ୍ରେଷ୍ଠ କାଳିନ୍ଦୀ କହୁଛୁ ଆଉ କୁହ ପୂର୍ବଟା କଣ ଜାଣିଛୁ जो खाई आसा कियारी जुआर तो नंबर दिला शेयर काटी ଇଆଡେ ଇଆଡେ ना ये कहीं भाग लो शेयर कर दी ନା ଇଆଡେ କରେ यार घंटे करे के भाग ହଁ କରେ एले कहीं करी କରେ ओ कहीं करी अरे ହଁ ସରୁ କୁ ହାତରେ ଶିରା ତ କରିଦେବୁ देखो हुए सब चले बोल मुंडे ମୂର୍ଖ ପିଲା वो कोटेले छोड़ दी ହଁ ଛଡ଼ା हां नहीं नहीं जो ना ନେ नहीं देखला अरे ले कोतले के खाए रे ଛଡ଼ା କଣ ଆଜି ଖାଇପାରୁନି ପୁରା ये ହଁ खाइते जे ହଁ खाई ହଁ हाँ छोड़ेगा अच्छा भाषा चिंता को तो 300 पिला हाथ देंगे क्या बोलते मत सारी के ଛଡ଼ା କଣ ओ ଏଇଟା କଣ ଖର ଖର କରୁଛୁ ରେ एटा घंटी ଏଇଟା ଝାଡ଼ିଲା ପୁଅ ଘଣ୍ଟି କରୁଛୁ देखो माय को घंटी ला दे भूल देखी कोडा रंग तीन दिन कोई भाग रुंते भाग ला एकटा काट को कोई कोई तीन दिन सुबुली ये लोग जान दिन घर ला दुनिया लोग जमन तो कुकुर ମୂର୍ଖ ପିଲା ଆରେ ଉଦା କରୁଛୁ ପୁଅ ଡ୍ୟାନ୍ସ ମଲା ପରେ କଣ एडा रे डान नके ନାଇଁ देखो शिव मंदिर के बेला नु रे ଯାଇଛି शिव मंदिर जो मारी पिला खाइला बड़े तू ହଁ संता पथरे न नहीं तू ହଁ एके देखू से क्या कर ହଁ नड़िया लगाने का कोई जरा हाथे छमी लो ହଁ ओ ଇ सन्ना मंत्र ଆଉ ଶିଖି ଯାଇଛୁ ତୁ ନାହିଁ कोडा नसी किछि कहनु ହଁ ହଉ ହେଲା ଦେ हां ତୁ ଚାଲିଲେ कला देई ହଁ मात्र छला साउ सबुआरे मारचार दुतुरा ମୂର୍ଖ ପିଲା ଛଡ଼ା ପୁଅ ସବୁ ଅଲଗା ଅଲଗା କ'ଣ କାମ କରୁଛୁ ରେ? नवलड़ा बाटे नहीं ଆରେ ମହାପ୍ରଭୁ ତ ସବୁ ଦୁଦ୍ରା ଉଠିଥିବ ଆଉ ମହାପ୍ରଭୁର ଭୋଗ ଲାଗିବ କ'ଣ କି ମଧୁ କ'ଣ कि मुख्य गरी की ଦୁଦ୍ରା ଉଠିଥିବ मुंबई ଦେଖ ମାରି ଗଲେ ଉଠି ପାରୁନି ରେ ତା ପିଟିଆ କ'ଣ ଯାଉଛି मुंबई हाँ। महाप्रभु मो सावर बिले दुब नाशन कर हिंदी करली ना ଏମିତି ଗଲୁ ହେଲେ ମୋ ଭଲ ଭଳିଆ ପିଲା मोर बढ़िया सावरटा महाप्रभु घंटोले इयाडले बाड़ी सेडले बाड़ी मारू ହଁ ହଉ ଆଉ ଗୋଟେ କାମ କରେ ଧାନ ବଳେ धान बनी दे ହଁ खाबरे ହଁ ବର୍ଷା ଅଛି ଖାଇବା ପ୍ରସାଦ ହଁ ଦେଖୁଛୁ ନା ସବୁ ଆମର ସବୁ ଛୋଟ ଛୋଟ ପିଲାମାନେ ବସୁଛନ୍ତି ହଁ ତାଙ୍କୁ ଦେବେ ଇଟା ଭୋକ ମାନା ମୁଁ ଦେଇ ଦେଇଛେ ମୂର୍ଖ ପିଲା ପ୍ରସାଦ ଖାଇବ ବାପା ମା କ'ଣ କରିବେ ରେ? ଆଗେ ତ ତମେ ଖାଉ ନା ବଡ଼ ଖାଉ ତାକେ ଦେଇ ଦେଇଟା ହଁ ପୁଅ ପ୍ରସାଦରେ ସମସ୍ତଙ୍କର ଅଧିକାର ଅଛି ରେ ପୁଅ ଖାଇବ ହଁ ତମେ କଫେଲ ଲାଗିବ ତାକେ ନଡ଼ିଆଟା ଦେଇ ଦେଇ ମୋ ଉପରେ ତୋର ସର୍ତ୍ତା ସାଉକାର ପଇସା ଦବୁ ଇ ଦେ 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 ନା ନା ତ ଦାନ୍ତ ନାହିଁ ସେ ତାକୁ ପ୍ରକାର ନଡ଼ିଆ ଦେଇ ଦେ କିଏ ଦେଖ ଖାଇଦଉ ଗାଣ୍ଡରେ ଘୋଷାଡ଼ି ଦୋଳରେ କହିଛୁ ସାରା ମୁଁ ପ୍ରସାଦ ଦେଇ ମତେ ପାପ ମୁଣ୍ଡେ ରେ ଆଉ କିଣି ଦଉ ତୁ ଆ କରିଦଉ ମୁଁ ଛାଡ଼ି ଦେଇ ସାରିଲେ ଏମିତି ନା ତୁ ପାଣି ଆଣୁ ପାଣି ଆଣୁ କୋଉଠୁ ଆଣିବ ତୁ ଆଣିବ କୁଆଡେ ଆଉ ହକେଇ ମୁଁ ଆଗା এটা কোটি পাঠরে ଏ କ'ଣ କରିବି କହ না তো কত মু তো ছাড়লে ঢিকি দেবো ହଉ ଦେ ଦେ ও হাত বড় লাগিলানি ଆଉ ତୁ ତ ପୁଅ କମ আয় আরে দেখো পাটি না এমনি আগলে কিও দিয়ে ଆଉ କିଣି দেখে কি না করু ଇ ତୋ ବ୍ରହ୍ମଣ ପଇସାରେ ପାଟରେ সকল দিকে কেন ছিল 3 নম্বরে তার দিলা না 5 বছর হলো 2 নম্বর হইলা ହଁ ହଉ ହଉ ଦେ ଆଉ ହଁ আপনারা বললো সবকিছু লাগি দিও বলা ओके साओ କ'ଣ ହେଲା ରେ को हुड़ा तला बगी खाउछ आस डौन ଖାଉଥିଲା आगरे ହଁ तमे तो जन्म हलो ହଁ तम बहु बेड तम घटिया उपरे थोइ दिले कि ତୋ ବୋଉ ଆଗେ ଥୋଇ ଦେଇଛି ରେ ପୁଅ ଏଠିକି ନା ଯୋଡ଼େ ବଦଲ ଲାଗି ଢୁକିଲା କେତେବେଳେ ମୁଁ ପଛରେ ଉঠୁଛି ଖରାପ ତୋ ବୋଉ ଆଗା ତୋ ଘଣ୍ଟିକା କାଟି ଦେଇଛି ଏଠି ସମସ୍ତେ ଜାଣିଲେ ସବୁବେଳେ ଖାଉଛୁ ତମ ପେଟ କାଟିବାର କୁଆଡ଼େ ତୁ ତ ପୁଅ ଦଉଛୁ ଆଜି 15 ଦିନ ହେଲା ମୁଁ ନା ଖାଉଛି ଖାଉଛେ
ହଁ ମହାପୁର କାମ କରିବାକୁ ଓଲିଆ ହଉ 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 ଧାନ ମଣ୍ଡ ରଖ ଓନେଇ ହଁ ପୁଣି କାଇଁ ପକେଇଲେ ଢୋଲ ଏ ପିଲା ଆରେ ଦାଣ୍ଡ ଫଟ ଦେଇ ରଖ ମୂର୍ଖ ପିଲା ମୁଁ ତତେ ଧାନ ବିଲରେ ବୁଣିଆ ଦେଇଥିଲା ବାହାରେ ବୁଣିଆ ଦେଇଥିଲି ଆଉ କଣ ସବୁ ବାହାରେ ବୁଣି ଦେଲୁ ଗଛରେ ବଢୁଛି ହଁ ମହାପୁର ବିଲ ଦେଖିଲେ କହ ଖାଲ ଖାଲ ହଁ ହଁ ଏଇଟା ଗୋଟେ ମେଘ ଟେକିଲାଣି ହଁ ଆଉ ବିଲରେ ପକେଇଲେ ମାଟି ପୋତିଛନ୍ତି ଲୋକ ଗୋଟି ହେଇଯିବ ସେଟା ପାଇଁ ଚାରି ପକା ବୁଣି ଦେଇଛି ହଁ ସେତିକି ବର୍ଷା ହେଇଗଲେ ତୋ ବିଲରେ ତ ପାଳ ଗଦା ଦେବି ପୁଅ ନବୁ ପାଳ ଗଦା ଧାନ ହଉଛନ୍ତି ଯଦି କହୁଛୁ ପାଳ ଗଦା ଭଳିଆ ଧାନ ଆଉ କଣ? ହଁ ହଉ ହଉ ଆଉ ଗୋଟେ କାମ କରେ ଆହୁରି କଣ କରିବି ଧାନ ତ ବୁଣି ଦେଲୁ ଆଉ ବେକରି ଦେ ପଇସା କାହା ପାଖରେ ରେ ସପେଟ ତ ଚିହ୍ନେ ରେ 4 ଘଣ୍ଟା ହେଲା ଠିଆ ହଉଛି ପାଣି ପୁରେଇ ଦେଇଛି କି ଏଇଟା କଥା ସେଇଟା କଥା ଏଇଟା କଥା ସେଇଟା ଆଉ ଠିଆ କରାଉଛି ନାଇଁ ରେ ଆଉ କଣ କରି ଗୋଟାଏ କହୁନୁ ଖାଇନି ରେଉ ହଁ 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 ମୁଁ କହିଦେବି ହଉ ହଁ ଘରୁ ଯୋଉ ରେବ କି ମୁଁ ଭାଙ୍ଗି ଅଛି କଣ କରିବ କଣ କରିବ ହଁ। ଗାଁ ନିଜାରେ ବର୍ଷକୁ ସେଠି ଶାନ୍ତି ବୁଲେଠି ମୁଁ ଏକଲା କରୁଛି ରେ ହରି ସେଟା ତୁ ମାଇକ ମାରେ ଖେଳ କିରେ ଆଉ କଣ ଛାକୁଳି ପିଟେ ତା ମା ମାଉସୀ ବଇଛନ୍ତି ପଚାରି କାହା ମାଇକିନା କାହା ଘରଟା ଛାଞ୍ଚୁରେ ବାড়িছে কে କାହା ଘରଟା ବାড়িছে ଯେ ମା କେ ଗୋଟେ ହଁ କରିବାରେ ପତା ଦେଖାନି ଗୋଟେ କହୁଛନ୍ତି ହେଲା ରେ ଏ ରେ ଭାଇ ରେ ଛାଞ୍ଚୁରେ ବାড়ୁଛି ହଁ କରୁଛି ଯେ ବୁଝିଲ ମୂର୍ଖ ପିଲା ଆଉ କଣ ଛାଞ୍ଚୁଳି ପିଟିଆ ଆମେ କାମିକିଆ ଲୋକ ହଁ। କାମ କରି କରି ଆଉବୁ ହଁ। କେତେବେଳେ ପିଇ ଦେଇକିରି ଏଠି ତ ସବୁ କରୁଛୁ ସେ ଧାନ ବାର ବାନ୍ଧିକି ପିଟି ହେଲେ ସାରା ବାଳେ ହୁଏ ମାଇକିନା ରହିକିରି ହରେ ପୁଅ ମୁଁ ବୁଝିଗଲି ଆଜ୍ଞା ତୁ ମାଇକ ମାରେ ଖେଳ ଏତେ ଲୋକ ଆଗରେ ସବୁ ଅପମାନ କରୁଛି ହେଲା ଆଉ କଣ ଡାକିବି କହ ମୋର ତିନିଟା ପୁଅ କଣ କର ଗୋଟା ନା ଦାଦେଇ ହଁ ଆଉ ଗୋଟା ନା ମଜେଇ ହଁ ଆଉ ଗୋଟା ନା ହଜେଇ ହରେ ପୁଅ କୋଉ ଜ୍ୟୋତିଷଙ୍କ ପାଖରେ ନାଁ ଦେଇଛୁ ପୁଅ ଜ୍ୟୋତିଷ ଜଙ୍ଗ କରିବ ପୁଅ ମୁଁ ତ ବଡ ଜ୍ୟୋତିଷ ହଁ ହରେ ପୁଅ ଏରା କାରଣ ଖାଇକିରି ନାଁ ଦେଇଛି ଆଉ ସେ ଗାଧେଇ ବେଲେ କଣ କରୁଛି ରେ ନଟର ବଟିଆରା ଆଉ ବଜେଇ କିଏ ନଡ଼ିଆ ସିଏ ଆଉ ବଜେଇ ବେଲେ ବଜେଇ ଗୋଟେ କାନ ଉଲା ଫଟେ ଧର ଗୋଟେ ମାଟିରେ ଆଉ ହଜେଇଟା ମାର୍କେଟରୁ ଭଲ ଗୁଣମନ୍ଦିଆ ପୁଅ ତିନିଟା ଜନ୍ମ କରୁଛୁ ଆଉ ହଉ ଗୋଟେ କାମ କରେ ହଁ କହିଦେବି ଏଇଠି କହିବୁ ନହେଲେ ସିଧା ପଳେଇଲେ ହଁ ହଳ ତୋର ନାଇଁ ଗୁଡିଆ ହଁ